ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏକର ଏକର ଜମିରେ କଖାରୁ ଚାଷ କରିଥାନ୍ତି ଚାଷୀ। ଏ ବର୍ଷ କିନ୍ତୁ ଚାଷୀଙ୍କ ଉପରେ ଚଡ଼କ, ବେପାରୀ ଆସୁନଥିବା ବେଳେ ଶାଗ ମାଛ ଦରରେ କଖାରୁ ବିକୁଛନ୍ତି ଚାଷୀ। ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଖାରୁଗୁଡ଼ିକ ପଚିବାରେ ଲାଗିଛି। ବ୍ୟାଙ୍କରୁ ଲୋନ୍ କରି ଚାଷ କରିଥିଲେ ଚାଷୀମାନେ ଏବେ ଋଣ ପ୍ରତିଶୋଧ ଚିନ୍ତା ଘାରିଛି। ସରକାର କିଛି ସୁବିଧା କଲେ ଆମେ ଉପକୃତ ହେବୁ ବୋଲି ଚାଷୀ କହିଛନ୍ତି। ଚାଳିଶ ହେକ୍ଟର ଜାଗାରେ ଯେଉଁ ଚାଷ କରୁଛି, ଏ ବର୍ଷ ଯେଉଁ ବର୍ଷା ପାଗ ଯୋଗୁଁ ଯାହା ତ ହେଇଥିଲା ହେଇଥିଲା, ଏ ବାତ୍ୟା ବନ୍ୟାରେ ସବୁ ମାଲ ତ ଉଠୁନାହିଁ, ପାଟି କହୁଛନ୍ତି ଆଉ ବଜାର ଚାଲୁନାହିଁ, କିଏ କହୁଛି 15,000 କିଏ କହୁଛି 10,000, ଏରକମ ସବୁ ପଚି କରି ସାର୍ ସାରିଗଲାନି। ଲାଭ ଆଉ କାହିଁ ସାର୍, ଏଇ ଯେ ସବୁ ତ କ୍ଷତିରେ ଚାଲିଛି ଆଉ ଚାଲିଛି, ଅଧା ଅମଳ ଚାଲିଛି ଆଉ ଆରଗରେ ଦେଖିବା କ'ଣ ହେଉଛି ଆଉ। ଏ ବର୍ଷ ତ ଦେଖୁଛନ୍ତି ବୋଇତାଳୁ ଦର ରେଟ୍ ମାନେ 5 ଟଙ୍କା 6 ଟଙ୍କା କିଲୋ, ଆଉ ଶାଗ ମାଛ ଦର ଆଉ କ'ଣ କରିବା ଆଉ। ଗତ ବର୍ଷ ଯାହା ହଉ ଗୋଟେ ପ୍ରକାର ଦରଦାମ ଥିଲା ଆଉ ଭଲ ଦୁଇ ପଇସା ପାଇଥିନୁ। ଆଶା ଏ ବର୍ଷ ତ ଦରଦାମ ଯାହା ପଚା ମଚା ଦୁନିଆ ବର୍ଷା ପାଣି ହେଇକିରି ପଚି ପୁଚା ଯାଉଛି ଆଉ କ'ଣ କରିବା ଆଉ। ଏ ବର୍ଷ ଦରଦାମ ତ ନାହିଁ ସେମିତି ଆଉ, ଯଦି ସରକାର କୌଣସି କିଛି ସୁବିଧା କରନ୍ତେ ଚାଷୀଙ୍କୁ ତାହେଲେ ଚାଷୀ ଉପକୃତ ହୁଅନ୍ତେ।